ବଳାତ୍କାର ପରେ ଚିତ୍କାର କରୁଥିଲେ ପୀଡ଼ିତା, ତେଣୁ ତାଙ୍କୁ ମାରିଦେଲି। ସେଦିନ କେମିତି ବଳାତ୍କାର କରି ମାରିଥିଲା, ସତ କହିଦେଲା ରାକ୍ଷସ ସଞ୍ଜୟ। କାନ୍ଦି ପକାଇଲା ସିବିଆଇ। ମଦ ପିଇ ଦୁଷ୍କର୍ମ କଲା, ଶରୀରର ଭୋକ ମେଣ୍ଟାଇଲା, ତାପରେ ବି ମାରିଦେଲା। ଏବେ ଭଗବାନ ଚାହିଁଲେ ବି ସଞ୍ଜୟକୁ ବଞ୍ଚାଇ ପାରିବେନି, ଫାଶୀ ମିଳିବା ନିଶ୍ଚୟ। ଦର୍ଶକ ବନ୍ଧୁ, କୋଲକାତାରେ ଯେମିତି ବୀଭତ୍ସ ବଳାତ୍କାର ଆଉ ହତ୍ୟା ଘଟଣା ଘଟିଯାଇଛି, ତାକୁ ନେଇ ଏବେ ସାରା ଦେଶ ଉଠୁଛି ଆଉ ପଡ଼ୁଛି। ସେହି ଘଟଣାକୁ ଅନ୍ୟମାନଙ୍କ ପାଖରୁ କିମ୍ବା ଗଣମାଧ୍ୟମ ପାଖରୁ ଶୁଣିବା ପରେ ଲୋକମାନେ ମନ ଭିତରେ ତାର ଗୋଟିଏ ଛବି ଆଙ୍କୁଥିଲେ। କିନ୍ତୁ ଏବେ ନିଜେ ବଳାତ୍କାର କରି ହତ୍ୟା କରିଥିବା ରାକ୍ଷସ ସଞ୍ଜୟ ସବୁ ସତ କଥା ସିବିଆଇ ଆଗରେ ଖୋଲି କହିଛି। ଗୋଟି ଗୋଟି କରି ଘଟଣା ଉପରୁ ପରଦା ଉଠାଇଛି ସଞ୍ଜୟ। ଆଉ ସେ ଯେମିତି ଘଟଣାକୁ ବର୍ଣ୍ଣନା କରିଛି, ସେହି ଛାତି ଧରା ବର୍ଣ୍ଣନା ଶୁଣିଲେ ଯେ କେହି ବି ଛାନିଆ ହୋଇଯିବ ଆଉ କାନ୍ଦି ପକାଇବ। ସଞ୍ଜୟ କହିଛି, ସେଦିନ ବଳାତ୍କାର କରିବା ପରେ କୁଆଡ଼େ ପୀଡ଼ିତା ଜଣକ ବିକଳ ହୋଇ ଚିତ୍କାର କରୁଥିଲେ। ଆଉ ସେହି ଚିତ୍କାରକୁ ବନ୍ଦ କରିବା ପାଇଁ ଆଉ ଲୋକମାନଙ୍କୁ ତାର ଚିତ୍କାର ଶୁଣିବାକୁ ନ ଦେବା ପାଇଁ ସେ ତଣ୍ଟି ଚିପି ପୀଡ଼ିତାଙ୍କୁ ହତ୍ୟା କରିଦେଇଥିଲା। ଆଉ ଏମିତି କହିଛି ରାକ୍ଷସ ସଞ୍ଜୟ, ଯାହାକୁ ଶୁଣିବା ପରେ ସିବିଆଇ ମଧ୍ୟ ସ୍ତବ୍ଧ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ କୋଲକାତାର ଆର୍ଜି କର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା କରିଥିବା ଅଭିଯୁକ୍ତ ସଞ୍ଜୟ ନିଜ ଅପରାଧ ନିଜ ପାଟିରେ ସ୍ୱୀକାର କରିଛି। ତେବେ ସିବିଆଇ ସୂତ୍ରରୁ ଜଣାପଡ଼ିଛି ଯେ ସଞ୍ଜୟ ନିଜେ ବଳାତ୍କାର କରି ହତ୍ୟା କରିଛି ବୋଲି ନିଜ ମୁହଁରେ ସ୍ୱୀକାର କରିଛି। ଆଉ ସେ କହିଛି, ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ସେ ହତ୍ୟା କରିଛନ୍ତି, କାରଣ ସେ ବାରମ୍ବାର ଚିତ୍କାର କରୁଥିଲେ ଆଉ ଅନ୍ୟମାନଙ୍କୁ ଡାକ ପକାଉଥିଲେ। ଅଗଷ୍ଟ 9ରେ ଆର୍ଜିକର ହସ୍ପିଟାଲର ସେମିନାଲ ହଲରେ ଜଣେ ଟ୍ରେନି ଲେଡି ଡାକ୍ତରଙ୍କ ମୃତଦେହ ମିଳିଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା, ଯାହାକୁ ଏବେ ନିଜେ ସ୍ୱୀକାର କରିଛି ଖୋଦ୍ ଆସାମୀ ସଞ୍ଜୟ। ତେଣୁ ଆଗାମୀ ଦିନରେ ତାକୁ ଫାଶୀ ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ସିବିଆଇ ମଧ୍ୟ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରୁଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ସିବିଆଇ ସମସ୍ତ 7 ଜଣଙ୍କର ପଲିଗ୍ରାଫ ପରୀକ୍ଷା ଶେଷ କରିସାରିଛି। ତେଣୁ ଆଗକୁ ସଞ୍ଜୟ ରାୟର ଅପରାଧର ସମ୍ପୂର୍ଣ୍ଣ ଖୁଲାସା ହେବ ବୋଲି ଆଶା କରାଯାଉଛି। ତେବେ ଏହାରି ଭିତରେ ସଞ୍ଜୟ ନିଜ ମୁହଁରେ ଯେମିତି ହତ୍ୟା ଘଟଣାକୁ ବୀଭତ୍ସ ଭାବରେ ବର୍ଣ୍ଣନା କରିଛି, ତାକୁ ନେଇ ସାରା ଦେଶରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।